ଗତ 9/11/2022 ତାରିଖ ଦିନ ଗଙ୍ଗାଧର ଖରା ନାମକ ଜଣେ ବ୍ୟକ୍ତି ଯିଏ ଚିତ୍ରକୁଣ୍ଡାର ଅଛନ୍ତି ସେ ଆସିକି ଟାଉନ୍ ଥାନାରେ ଗୋଟେ ରିଟର୍ଣ୍ଣ ରିପୋର୍ଟ ଦାଖଲ କଲେ ଯେ ତାଙ୍କ ପୁଅ ଯିଏ ନାବାଳକ ଅଛନ୍ତି ସେ 5 ତାରିଖରୁ ତାଙ୍କର ମୋବାଇଲ୍ ସ୍ୱିଚ୍ ଅଫ୍ ହୋଇଯାଇଛି। ସେ ଘରୁ କହିକି ଆସିଥିଲେ ଯେ ସେ ଆମ୍ବେଦକର କଲେଜରେ ନାଁ ଲେଖାଇବେ ଏବଂ ଘର ଭଡ଼ାରେ ରହିବେ। ସେ ଘର ଦେଖିବା ଉଦ୍ଦେଶ୍ୟରେ ସେଠୁ ଘରୁ କହିକି ଆସିଥିଲେ। ସେ ନିର୍ଦ୍ଦିଷ୍ଟ ହେବା ପରେ ସେ ଏଠି ଆସିକି ଗୋଟେ ଆମକୁ FIR ଲଜ୍ କଲେ ଏବଂ ସେ ସେଥିରେ କହିଲେ ଯେ ଗୋଟେ ବ୍ୟକ୍ତି ତାଙ୍କୁ ଗୋଟେ ନମ୍ବରରୁ ଫୋନ୍ କରିକି ପଇସା ମାଗୁଛି ଏବଂ ତୁମ ପିଲା ଅପହୃତ ହୋଇଛି, ଯଦି ତୁମେ ପଇସା ନ ଦେଉଛ ତାହେଲେ ତାକୁ ମାରି ଦିଆହେବ। ଏହାକୁ ଶୁଣି ଆମେ ତୁରନ୍ତ ଗୋଟେ ଟିମ୍ ଫର୍ମେସନ୍ କଲୁ, ନିଜେ IIC ଏ କେସ୍ର ତଦନ୍ତ ଭାର ନେଲେ ଏବଂ ଥାନା ଷ୍ଟାଫ୍ ସହିତ 24 ଘଣ୍ଟା ଆମେ ତାକୁ ନଜରରେ ରଖିଲୁ। କିଛି ଦିନ ଗଲା ପରେ ଆମେ ତା'ର ଫୋନ୍ ନମ୍ବରଟାକୁ ଟ୍ରାକ୍ କଲୁ ରାଉରକେଲା ଅଞ୍ଚଳରେ। ତ ଆମେ ରାଉରକେଲାର ସବୁ ଥାନାକୁ ଆଲର୍ଟ କରିକି ରଖିଥିଲୁ ଏବଂ ଏହି ସମୟରେ ଆମକୁ ଖବର ମିଳିଲା ଯେ Sector 7 ଥାନାରୁ ଗୋଟେ ଫୋନ୍ ଆସିଲା ଯେ ସେ ପିଲାଟା ସେଠି ଅଛି ଏବଂ ସେମାନେ ତାକୁ ଉଦ୍ଧାର କରିକି ଥାନାରେ ଆଣିକି ରଖିଛନ୍ତି। ତୁରନ୍ତ ଆମ ଟିମ୍ ସେଠୁ ଗଲା, ସେଠୁ ଯାଇକି ସେ ପିଲାଟାକୁ ଆମେ ଉଦ୍ଧାର କରିକି ଆଣିଲୁ। କିଛି ତାକୁ ଆଘାତ ଫାଘାତ ଦେଇଛି ପିଲା ନା? ଏଥିରେ ଯେଉଁ ଏକ୍ୟୁଜ୍ ଯିଏ ଅଛନ୍ତି ଆମର ଜିତେନ୍ଦ୍ର ବାଘ ବୋଲି, ତାଙ୍କର ବାପାଙ୍କ ନାଁ ହେଉଛି ରାମକୃଷ୍ଣ ବାଘ, ଭିଲେଜ୍ କର୍ଲାମୁଣ୍ଡା, PS ରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ସେ ତାଙ୍କୁ ଏ ଯେଉଁ ପିଲାଟାକୁ ଆଗରୁ ଚିହ୍ନିଛନ୍ତି ଏବଂ ତାକୁ ଭୁଲେଇକି ସେ ବିଭିନ୍ନ ଜାଗା ନେଇକି ରଖିଥିଲେ ଏବଂ ସେଠୁ ଫୋନ୍ ମାଧ୍ୟମରେ ତାର ଘର ଲୋକଙ୍କୁ ପଇସା ପାଇଁ ଧମକ ଦେଉଥିଲେ। ସାର୍, ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ପିଲାର ସମ୍ପର୍କ କେମିତି? ମୁଖ୍ୟ ଅଭିଯୁକ୍ତ ସହିତ ତାର ଚିହ୍ନା ପରିଚୟ ଆଗରୁ ଅଛି, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଯେଉଁ ପିଲାଟା ଯେହେତୁ ନାବାଳକ ଥିଲା ଏ ଏବଂ ତାର ଫୋନ୍ଟାକୁ ଇଏ ଛଡ଼େଇକି ରଖିଥିଲା, ଇଏ ଆଉ ଘରକୁ କଲ୍ କରିପାରିନି ଏବଂ ଇଏ ତାକୁ ଲୁଚେଇକି ରଖିଲା ଭଳିଆ ତାକୁ ଗୋଟେ ରାଉରକେଲାର ଗୋଟେ ଘରେ ବନ୍ଦୀ ହିସାବରେ ରଖିଥିଲା। ସମ୍ପର୍କ କ'ଣ ଦୁଇଜଣଙ୍କ ଭିତରେ? ନା, ଦୁଇଜଣଙ୍କ ଭିତରେ ଇଏ ଯେଉଁ ଆମେ ତ ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି ସେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଚିତ୍ରକୁଣ୍ଡା ଏରିଆରୁ ଗଞ୍ଜେଇ ନେଲା ବେଳେ କୌଣସି ପ୍ରକାରେ ଇଏ ପିଲା ସହିତ ସମ୍ପର୍କରେ ଆସିଛନ୍ତି।